ହରେ କୃଷ୍ଣ। ତ ସାଙ୍ଗମାନେ, ଆଜି ଥିଲା ଆମର ଗୋଟିଏ ଭୋଜି। ତେଣୁ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ବାହାରକୁ ଆସି ଦେଖିଲି ପିଲାମାନେ ସ୍କୁଲ ଯାଉଥିଲେ। ବାଡ଼ି ପଟକୁ ଯାଇ ଦେଖିଲି ଯେ ଆମ ଗୋଟେ ପଡ଼ିଶା ବୋଉମାଙ୍କର ବାଡ଼ି ପଟେ ପାଇପ୍ ଖୋଳା ଚାଲିଥିଲା। କୋଉ ଗାଁର ପାଇପ୍ ଖୋଳିବା ଲୋକମାନେ ଆସି ପାଇପ୍ ଖୋଳା ଆରମ୍ଭ କରିଦେଇଥିଲେ। ମୁଁ ଚାଲି ଯାଇଥିଲି ରୋଡ ସାହି, କାହିଁକି ନା ଭୋଜିଟା ଥିଲା ରୋଡ ସାହିରେ। ଆସି ଦେଖିଲି ଯେ ହଣ୍ଡା ହାଣ୍ଡି ସବୁ ଚାଲି ଆସିଛି। ଏପଟେ ଲୋକମାନେ ବସି ତାସ ଖେଳିବାରେ ଲାଗିଛନ୍ତି। ଦେଖିଲି ଯେ ରୋଷେଇ କାମ ଆରମ୍ଭ ହୋଇନାହିଁ, ତେଣୁ ମୁଁ ଘରକୁ ଚାଲି ଆସିଥିଲି। ଏପଟେ ଘରକୁ ଆସି ଦେଖିଲି ଯେ ଆଇସ୍କ୍ରିମ୍ ବାଲା ଆସିଯାଇଥିଲା। ତେଣୁ ଗୋଟେ ଆଇସ୍କ୍ରିମ୍ ରଖିଦେଇ ମୁଁ ଦୋକାନ ଘରକୁ ଚାଲି ଆସିଥିଲି। ଦୋକାନ ଘରକୁ ଆସି ଦେଖିଲି ଯେ କେହି ଲୋକ ନାହାନ୍ତି, ତେଣୁ ଆଇସ୍କ୍ରିମ୍ ଖୋଲି ଖାଇବାରେ ଲାଗିଯାଇଥିଲି। ମୁଁ ଆଇସ୍କ୍ରିମ୍ ଖାଇବା ଭିତରେ ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଆଇସ୍କ୍ରିମ୍ ଖିଆ ସରିଛି କି ନାହିଁ, ଏପଟେ ଦେଖିଲି ସ୍କୁଲ ପିଲାମାନେ ମଧ୍ୟ ସ୍କୁଲରୁ ଫେରି ଆସିଲେଣି, କାହିଁକି ନା ଆଜି ଥିଲା ଶନିବାର। ସ୍କୁଲ ପିଲାମାନେ ଚାଲିଯିବା ପରେ ମୁଁ ମଧ୍ୟ ତାଙ୍କ ପଛେ ପଛେ ଚାଲି ଯାଇଥିଲି ରୋଡ ସାହି। ଆସି ଦେଖିଲି ଯେ ପରିବା କଟାକଟି ମଧ୍ୟ ଆରମ୍ଭ ହୋଇସାରିଥିଲା। ଏପଟେ ଟିକେ ଆସି ଦେଖିଲି ଯେ ରନ୍ଧାରନ୍ଧି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା। କିଛି ସମୟ ସେଠି ରହି ମୁଁ ପୁଣି ଚାଲି ଆସିଥିଲି ଖେଳିବା ପାଇଁ। ଆଜି କେହି ପିଲା ନଥିବାରୁ ମୁଁ ଦିବାନାକୁ ଧରି କ୍ରିକେଟ ଖେଳିବାରେ ଲାଗିଯାଇଥିଲି। ଖେଳୁ ଖେଳୁ ବଲ୍ଟି ଆମର ଛାତ ଉପରେ ରହିଯାଇଥିଲା, ତେଣୁ ଚିଙ୍ଗୁକୁ ପଠେଇ ବଲ୍ଟି ଆଣିବା ପାଇଁ କହିଦେଇଥିଲି। କ୍ରିକେଟ ଖେଳି ସାରିବା ପରେ ଆମେ ଆସି ବସି ପଡ଼ିଥିଲୁ ଦାଣ୍ଡ ପିଣ୍ଡାରେ। ତାପରେ ରାତି ମଧ୍ୟ ହୋଇଯାଇଥିଲା, ତେଣୁ ଦୋକାନ ବନ୍ଦ କରି ଚିଙ୍ଗୁ ଏବଂ ମୁଁ ବାହାରି ପଡ଼ିଥିଲୁ ଭୋଜି ଖାଇବା ପାଇଁ। ଆସି ଦେଖିଲୁ ଯେ ଲୋକମାନେ ଖାଇବା ପାଇଁ ବସି ପଡ଼ିଥିଲେ, ତେଣୁ ଆମେ ମଧ୍ୟ ବସି ଖାଇବା ଆରମ୍ଭ କରିଦେଲୁ। ଖାଇସାରିବା ପରେ ପୁଣି ଫେରିଲୁ ଘରକୁ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଜଣାଇବେ।